ଏବେ ଗୋଟେ ଲୋ ପ୍ରେସର୍ ଏରିଆ ଯେଉଁଟାକି ଇଷ୍ଟ ଯେଉଁଟାକି ନର୍ଥ ୱେଷ୍ଟ ଝାଡ଼ଖଣ୍ଡ ଉପରେ ଅଛି ଆଉ ତା'ର ମୁଭମେଣ୍ଟ ମୋଷ୍ଟଲି ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡ଼ ରହିବ। ସେଥିପାଇଁ ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା 2 ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ। ତାପରେ କାଲିଠାରୁ ବର୍ଷା ରହିବ, ଲାଗି ରହିବ। ଆଉ ଗୋଟେ ଲୋ ପ୍ରେସର୍ ଏରିଆ ବନିବାର ସମ୍ଭାବନା ରହିଛି 29 ଅଗଷ୍ଟରେ ଆଉ ଗୋଟେ ଲୋ ପ୍ରେସର୍ ଏରିଆ ବନିବାର ସମ୍ଭାବନା ରହିଛି ଇଷ୍ଟ ସେଣ୍ଟ୍ରାଲ ଆଡ଼ଜଏନିଂ ନର୍ଥ ବେ ଅଫ୍ ବେଙ୍ଗଲ। ଆଉ ତାପରେ ତା'ର ମୁଭମେଣ୍ଟଟା ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼। ଆଉ ତା'ର ସବସିକ୍ୱେଣ୍ଟ ଟୁ ପରବର୍ତ୍ତୀ 2 ମଧ୍ୟରେ ସେ ମୁଭ୍ କରିକି କ୍ଲୋଜ୍ ଟୁ ଓଡ଼ିଶା କୋଷ୍ଟ, ସାଉଥ୍ ଓଡ଼ିଶା କୋଷ୍ଟ ଆଣ୍ଡ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟ ପର୍ଯ୍ୟନ୍ତ ଆସିବାର ସମ୍ଭାବନା ରହିଛି, ଯାହାଫଳରେ କି କାଲିଠାରୁ ବର୍ଷା ଲାଗି ରହିବ 31 ପର୍ଯ୍ୟନ୍ତ। କାଲିଠାରୁ କାଲି ଯଦି ଦେଖିବା 28 ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା 2 ଜାଗାରେ ରହିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲେ କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି। ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ଲାଇଟନିଂ ରହିବ, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିବ ଥଣ୍ଡରଷ୍ଟର୍ମ ଆଣ୍ଡ ଲାଇଟନିଂ। ଆଉ 29ରେ ରେନ୍ଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ 2 ଜାଗାରେ ହୋଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଉ ରାୟଗଡ଼ା ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା 2 ସ୍ଥାନରେ ହେବାର ସମ୍ଭାବନା ରହିଛି, ସବୁ ବିଜୁଳି ଘଡ଼ଘଡ଼ି ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ। ଆଉ 30 ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା। ଆଉ ପ୍ରବଳ ବର୍ଷା କାମ୍ଭା ଜାଗାରେ ହେବାର ସମ୍ଭାବନା ଅଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଜିଲ୍ଲାଗୁଡ଼ିକରେ। 31 ବି ବର୍ଷା ରହିବ, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଗୋଟେ 2 ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ଏବଂ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା 2 ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା ଆଉ ବଲାଙ୍ଗୀର ଜିଲ୍ଲାରେ। ଯଦି ଆମେ ଦେଖିବା ଆଗାମୀ 28 31 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଆଉ ମୋଷ୍ଟଲି 29 31 ପର୍ଯ୍ୟନ୍ତ ଆମର ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 30-31 ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି, ଫିସରମ୍ୟାନ୍ଙ୍କୁ 29 ତକ ସେ କୂଳକୁ ଆସିଯିବା ଦରକାର, ଆଉ 30-31 ପାଇଁ ଫିସରମ୍ୟାନ୍ଙ୍କୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା ଅଛି। ବର୍ଷା ଆମର ଯେଉଁ ବେଶୀ ବର୍ଷା ଯଦି ରହିବ ଆମର ଋଷିକୁଲିଆ, ବଂଶଧାରା, ନାଗାବଲୀ, ଲୋୟର ମହାନଦୀରେ ବି ହେଇପାରେ, ଅପର ମହାନଦୀରେ ବର୍ଷା ରହିବ କିନ୍ତୁ କମ୍ପାରେଟିଭଲି କମ୍ ରହିବ। Thank you.